ହ୍ୟାଲୋ, ଆଜି କ'ଣ ମୁଁ ଶାଢ଼ୀ ପିନ୍ଧିଛି ଆପଣମାନେ ଭାବୁଥିବେ। ମୁଁ ଆଜି କୁଆଡ଼େ ଯାଉଛି ଚାଲନ୍ତୁ। ଇଏ ପୁଣି କିଏ? ଆଙ୍କୁ କ'ଣ ରାସ୍ତାରୁ ଉଠେଇ ଗାଡ଼ିରେ ବସେଇଦେଲୁ? ଦେଖୁନାହାନ୍ତି, ଇଏ ପୁଣି କିଏ? ଇଏ ମୋର ବେବି ଭଣଜା। ଇଏ ହେଉଛନ୍ତି ମୋର ଗୋଟିଏ ବୋଲି ଭାଣିଜୀ, କୁନି ଭାଣିଜୀ। କାହାକୁ ପୁଣି ଉଠେଇନୁ ଆଉ ଯାଇକି ପହଞ୍ଚିଗଲୁ ବଡ଼ ଝିଅଙ୍କ ଘରେ। ଦେଖୁନାହାନ୍ତି, ଇଏ ବଡ଼ ଝିଅରେ ଚାଲିଥିଲା ଗପଡ଼ି, ସାନ ବଡ଼ରେ ଚାଲିଥିଲା ଗପଡ଼ି। ଚାଲନ୍ତୁ ଯିବା ମଝିଆଙ୍କ ପାଖକୁ। ଇଏ ହେଉଛନ୍ତି ଆମ ମଝିଆ ନଣନ୍ଦ। ଦେଖୁନାହାନ୍ତି, କେମିତି ଖାଲି ହସି ହସି ବାସନକୁ ମାଜି ଦେଉଛନ୍ତି। ଆଉ ଇଏ ତ କାଟାକଟିରେ ବ୍ୟସ୍ତ ଥିଲେ, ଆଉ ସାଲଟ ଆଉ କାକୁଡ଼ି। ଆଉ ଆଜି ମୁଁ ବଡ଼ ଝିଅଙ୍କ ଘରେ କଲି ମଟନ୍। ଦେଖୁନାହାନ୍ତି, କେଡ଼େ ସୁନ୍ଦରିଆ ମଟନ୍ ରାନ୍ଧିଛି, ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଦେଖିଲେ ତ? ହଁ, ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ମୋର କ'ଣ ଏତେ ନଣନ୍ଦ, ତିନୋଟି ନଣନ୍ଦ। ଆପଣମାନେ ଭାବୁଛନ୍ତି କି ମୋର ତିନୋଟି ନଣନ୍ଦ। ମୋର ସିନା ତିନୋଟି ନଣନ୍ଦ, ହେଲେ ବହୁତ ଭଲ। ଦେଖୁନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସତରେ ଆଜ୍ଞା, ବହୁତ ଭଲ। ଦେଖୁନାହାନ୍ତି, ଆମ ସାନ ଜ୍ୱାଇଁକି ଧରାଇ ଦେଇଥିଲେ ବେବିକୁ, ମୋର କୁନି ଭଣଜା, କାହିଁକି ନା ସମସ୍ତେ ନିଜ କାମରେ ବ୍ୟସ୍ତ ଥିଲେ। ତାପରେ ତ ଖାଇବାରେ ଲାଗିଲେ। ଆଉ ଦେଖୁନାହାନ୍ତି, ସମସ୍ତେ ଖାଇ ଚାଲିଲେ ଖାଲି ମୁହଁକୁ ତଳକୁ ପୋତିକି, ଖାଲି ତ ଖାଇ ଚାଲିଲେ। ଆଉ ତାପରେ ଆମେ ବି କ'ଣ ରହିଛୁ? ଆମେ ବି ଖାଇ ଚାଲିଲୁ। ଆମେ କ'ଣ ବସିଲୁ? ଆଉ ଆମେ ବି ପଖାଳ ବେଲେ ବେଲେ ଧରିକି ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ନଣନ୍ଦ ଭାଉଜରେ ଚାଲିଲା ଖାଇବା ଆଉ ମସ୍ତି। ଖାଇସାରିବା ପରେ କ'ଣ ହୁଏ କହିଲେ? କହିଲେ, ଖାଇସାରିବା ପରେ ହୁଏ ବାସନ ମଜା। ଦେଖୁନାହାନ୍ତି, ଆମ ମଝିଆ କେମିତି ବାସନକୁ ମାଜି ଚାଲିଛନ୍ତି। ତାପରେ ତ ଆମର ଚାଲିଲା ଟିକେ ଗପଡ଼ି, ଖଟା ମିଠାର ଗପଡ଼ି। ଖଟା ମିଠାର ଗପଡ଼ି ଭିତରେ ଥିଲା ଅଶ୍ଳୀଳତା, ଭଲ ପାଇବା। ତାପରେ ତ ଆମେ ନେଲୁ ଭଲ, ତାପରେ ଆମେ ନେଲୁ ବିଦାୟ। ରହିଲୁ, ଜୟ ଜଗନ୍ନାଥ।